ସାଙ୍ଗ, ବାୟୁ ପ୍ରଦୂଷଣ କାହିଁକି ହଉଛି କହିଲୁ? ହେ, ଜାଣିନୁ ରେ? ବେଶୀ ବାଇକ୍ ଚଲେଇଲେ, କାର ଚଲେଇଲେ, ଟ୍ରେନ ଚଲେଇଲେ ବାୟୁ ପ୍ରଦୂଷଣ ହେଉଛି। ଆଉ କେଉଁଥିପାଇଁ? ଆମେ ଗାଡ଼ି ଷ୍ଟାର୍ଟ କରିବା ଠାରୁ ବନ୍ଦ କରିବା ପର୍ଯ୍ୟନ୍ତ ଯେତେ ଗାଡ଼ିରୁ ଧୂଆଁ ବାହାରୁଛି, ସେ ଧୂଆଁ ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି। ସେଥିପାଇଁ ମୋହନ ସରକାର କହିଛନ୍ତି ଗାଡ଼ିର ପଲ୍ୟୁସନ ଚେକ୍ କର, ଅଛି କି ନାହିଁ। ସେଥିପାଇଁ ଲୋକଙ୍କ ଠାରୁ ଫାଇନ୍ ନିଆଯାଉଛି। ସେମାନେ ପଲ୍ୟୁସନ ପାଇଁ ସାର୍ଟିଫିକେଟ ବନେଇବେ। ଗାଡ଼ି ପ୍ରଦୂଷଣ, ବାୟୁ ପ୍ରଦୂଷଣ ହେଉଛି ବୋଲି ଫାଇନ୍ ନେଉଛନ୍ତି। ସାଙ୍ଗ, ମୋ ମନ ଗୋଟେ ଚିନ୍ତା ଆସିଲା। ପ୍ଲାଣ୍ଟରେ ତ ବଡ଼ ବଡ଼ ଚିମିନିରୁ ଧୂଆଁ ବାହାରୁଛି। ସେଥିରୁ ସରକାର କ'ଣ ପଲ୍ୟୁସନ ସାର୍ଟିଫିକେଟ ନେଉଛନ୍ତି ନା ଖାଲି ବାଇକରୁ ନେଉଛନ୍ତି? ମୁଁ କ'ଣ ଏତେ ବଡ଼ ଲୋକ ଯେ ମୁଁ ଏତେ କଥା ଜାଣିବି? ଯେତିକି ନ୍ୟୁଜରେ ଦେଖଉଛି ସେତିକି ଜାଣୁଛୁ। ସେତେ ନେଉଛି ନ ନେଉଛି ସରକାର ଜାଣେ। ବାୟୁ ପ୍ରଦୂଷଣ କାହାକୁ କୁହାଯାଏ କହିଲୁ? ହଉ ଶୁଣ, ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଆଶ୍ୱସ୍ତି ଲାଗେ, ଆଖି ପୋଡ଼େ ଏବଂ ଦେହ ଖରାପ ହୁଏ, ସେହି ବାୟୁକୁ ଆମେ ବାୟୁ ପ୍ରଦୂଷଣ ବୋଲି କହୁ। ବୁଝିପାରିଲି। ସେଥିପାଇଁ ସରକାର ବାୟୁ ପ୍ରଦୂଷଣ ହେବାରୁ ଲୋକଙ୍କୁ ରୋକ ଲଗାଇବା ପାଇଁ, ଗାଡ଼ି ନ ଚଲାଇବା ପାଇଁ ଫାଇନ୍ କାଟୁଛନ୍ତି। ଆରେ ଜାଣିଛୁ, ବାୟୁରେ ଖାଲି ଅମ୍ଳଜାନ ନଥାଏ, ଆହୁରି ମଧ୍ୟ ଉପାଦାନ ଥାଏ। ଯେମିତି ବାୟୁରେ ଅମ୍ଳଜାନ ଏବଂ ଯବକ୍ଷାରଜାନ, ଏହି ଦୁଇଟି ହେଉଛି ମୁଖ୍ୟ ଉପାଦାନ। ଏହା ସହିତ ଆହୁରି ମଧ୍ୟ ଉପାଦାନ ଅଛି। ତାହା ହେଲା କାର୍ବନ ମନୋକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ ଅକ୍ସାଇଡ୍,